ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ନୂଆ ମୁହଁ ଆଉ ଯୁବବର୍ଗର। ତେବେ ଜଣଙ୍କର ତୃଣମୂଳ ରାଜନୀତିରେ କେଇ ବର୍ଷର ଅଭିଜ୍ଞତା ଥିବାବେଳେ ଅନ୍ୟ ଦୁଇ ଜଣ ନବାଗତ। ବିଭିନ୍ନ ସମୟରେ ଆଶା ବିପରୀତ ଫଳାଫଳ ପ୍ରଦର୍ଶନ କରୁଥିବା ଧାମନଗରରେ ଏଥର ଲଢ଼େଇ ଜୋରଦାର ହେବ ବୋଲି ଚର୍ଚ୍ଚା ଜୋର। ସମୀକରଣ ନିଜ ପକ୍ଷକୁ ନେବାକୁ ବିଜେଡିର ମାଷ୍ଟର କାର୍ଡ, ପୂର୍ବ ସମ୍ମାନ ଫେରି ପାଇବାକୁ କମର କଷିବ ଜାତୀୟ କଂଗ୍ରେସ। ଆସନ ବଜାୟ ରଖିବା ରାଜ୍ୟ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଉପନିର୍ବାଚନ ପାଇଁ ମଇଦାନ ପ୍ରସ୍ତୁତ, ତ୍ରିମୁଖୀ ଲଢ଼େଇରେ ନୂଆ ପ୍ରାର୍ଥୀ। ବିଜେଡି ପ୍ରାର୍ଥିନୀ ଅବନ୍ତୀ ଦାସ ଏଥର ପଞ୍ଚାୟତ ନିର୍ବାଚନରୁ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଭୋଟ ରାଜନୀତିରେ କ୍ୟାରିୟର ଆରମ୍ଭ କରିଥିବା ବେଳେ ବିଜେପି ଓ କଂଗ୍ରେସର ପ୍ରାର୍ଥୀ ହେଉଛନ୍ତି ନୂଆ। ତେବେ ବଡ଼ କଥା ହେଉଛି ବିଧାନସଭା ଭୋଟ ଲଢ଼େଇରେ ନବାଗତ ତିନି ଦଳର ପ୍ରମୁଖ ଯୁବା ପ୍ରାର୍ଥୀମାନେ କିନ୍ତୁ ନିଜ ନିଜ ଦଳର ତୃଣମୂଳ ସଂଗଠନରେ ବେଶ ସକ୍ରିୟ। ତେଣୁ ଧାମନଗର ଉପନିର୍ବାଚନ ଲଢ଼େଇ ବେଶ ରୋଚକ ହେବ ବୋଲି ଆକଳନ କରାଯାଉଛି। କୁହାଯାଉଛି ତିହିଡ଼ି ପଞ୍ଚାୟତ ସମିତି ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ମହିଳା ସଶକ୍ତିକରଣ ସିପାହୀ ଅବନ୍ତୀ ମିଶନ ଶକ୍ତି ମାଧ୍ୟମରେ ତୃଣମୂଳର ସ୍ୱୟଂ ସହାୟକ ଗୋଷ୍ଠୀ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ତେଣୁ ନିର୍ବାଚନ ମଣ୍ଡଳୀର ସିଂହଭାଗ ମହିଳା ଭୋଟ ଅବନ୍ତୀଙ୍କ ଆଡ଼କୁ ଆସିବାର ସମ୍ଭାବନା ଦୃଢ଼ ହୋଇଛି। ସେପଟେ ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ତଥା ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କ ଅନୁକମ୍ପାମୂଳକ ଭୋଟ ପ୍ରତି ଆଖି ରଖିଛନ୍ତି। ତେବେ ବିଜେଡି ଅବନ୍ତୀଙ୍କୁ ପ୍ରାର୍ଥୀ କରିବା ପରେ ଏବେ ବିଜେପି ପାଇଁ ନିଜ ପୂର୍ବ ଆସନ ବଞ୍ଚାଇ ରଖିବା ବଡ଼ ଆହ୍ୱାନ ପାଲଟିଛି। କଂଗ୍ରେସ ପ୍ରାର୍ଥୀ ତଥା ଆଇନଜୀବୀ ବାବା ହରକୃଷ୍ଣ ସେଠୀ ରାଜୀବ ଗାନ୍ଧୀ ସେବା ସଂଗଠନର ସଭାପତି ଓ ଦଳିତ ସଂଗଠନର ନେତା ଭାବେ ଦାୟିତ୍ୱ ତୁଲାଉଛନ୍ତି। ଗତ ପୌର ନିର୍ବାଚନରେ ତାଙ୍କର ପତ୍ନୀ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଅଧ୍ୟକ୍ଷ ପ୍ରାର୍ଥୀ ହୋଇଥିଲେ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଦଳର ତୃଣମୂଳ ସଂଗଠନରେ ବେଶ ଚଳଚଞ୍ଚଳ। ତେବେ ବଡ଼ କଥା ହେଉଛି ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କ ପୈତୃକ ଗାଁ ତିହିଡ଼ି ବ୍ଲକ ମଙ୍ଗରାଜପୁର ହୋଇଥିବା ବେଳେ ସେହି ତିହିଡ଼ିର ପଞ୍ଚାୟତ ସମିତି ଅଧ୍ୟକ୍ଷା ତଥା ଜଣେ ପରିଚିତ ମହିଳା ଉଦ୍ୟୋଗୀଙ୍କୁ ପ୍ରାର୍ଥୀ କରି ବିଜେଡି ବିରୋଧୀ ବିଜେପିର ରଣନୀତିକୁ ପ୍ରଥମରୁ ଚେକ୍ ଦେଇଥିବା ଚର୍ଚ୍ଚା ହେଉଛି। ଯଦିଓ ବିଜେଡିର ଆପଣ ମନେ ରଖିବେ ବିଜେଡିର ବାଇ ଇଲେକ୍ସନ୍ ପ୍ରସ୍ତୁତି ମେସିନାରୀଟା ବହୁତ ଷ୍ଟ୍ରଙ୍ଗ। ଆପଣ ଦେଖିବେ ସେମାନେ ଯଦି ବାଇ ଇଲେକ୍ସନ୍ ପ୍ରସ୍ତୁତି ମେସିନାରୀ କରନ୍ତି, ସରକାରୀ କଳ ତ ଅଛି, ଦଳ ବି ଅଛି, ସଂଗଠନ ବି ଅଛି, ଲୋକ ବି ଅଛନ୍ତି, ଏମ୍ଏଲ୍ଏ ବି ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କ ପାଇଁ ଏକମାତ୍ର ଚ୍ୟାଲେଞ୍ଜ ହେଉଛି ବିଜେଡ଼ିର ସାଂଗଠନିକ ଯେଉଁ ବ୍ୟବସ୍ଥା କରନ୍ତି ବାଇ ଇଲେକ୍ସନ୍, ଯେଉଁଥିପାଇଁ ସବୁ ବାଇ ଇଲେକ୍ସନ୍ ସେ ଜିତୁଛନ୍ତି ବାରମ୍ବାର, ଏପରିକି ବାଲେଶ୍ୱର ତାଙ୍କ ଆସନ ମଧ୍ୟ ବି ଜିତିଲେ। ତା'ର ଯଦି କେବଳ ଅସୁବିଧା, ତେଣୁ ସେଇଟା ହେଉଛି ସବୁଠୁ ବଡ଼ କଥା, ବିଜେପି ସେଇଟାକୁ କେମିତି କରିବ। ଆଉ ଦ୍ୱିତୀୟ କଥା ହେଉଛି ବିଜେଡ଼ିର ଯେଉଁ ମହିଳା ଭୋଟରଙ୍କ ଉପରେ ଯେଉଁ ହୋଲ୍ଡ ଅଛି, ଯେଉଁଦିନ ମିଶନ ଶକ୍ତିରୁ ଇଏ ତିହିଡ଼ି ବ୍ଲକର ଅଧ୍ୟକ୍ଷା କିନ୍ତୁ ଅସଲ ହେଉଛି ତାଙ୍କର ଭିତ୍ତି ହେଉଛି ମିଶନ ଶକ୍ତିରୁ, ଏସ୍ଏଚ୍ଜି ଗ୍ରୁପ୍ରୁ, ତେଣୁ ମହିଳାମାନଙ୍କ ଉପରେ ଯେଉଁ ହୋଲ୍ଡ ଅଛି ବିଜେଡ଼ିର, ତାକୁ ଭାଙ୍ଗିବାର କ'ଣ କୌଶଳ କରୁଛନ୍ତି ମାନେ ତା'ପରେ ବହୁତ କଥା ନିର୍ଭର କରିବ। କାରଣ ଯେତେ ହେଲେ ମୋର ସବୁ ଜାଗାରେ ମହିଳାମାନଙ୍କର ନାଇଁ ନାଇଁ ବିଜୁ ଜନତା ଦଳର ସେଇଟା ବଡ଼ କଥା ନୁହେଁ, ଅଧ୍ୟକ୍ଷ ଅଛନ୍ତି କିନ୍ତୁ ତାଙ୍କର ମେଜର ଶକ୍ତି ହେଉଛି ମହିଳା। ଆଉ ମୁଁ ତ କହିଲି ବିଜେଡ଼ିର ସେଇଟା ଗୋଟେ ମେଜର ଶକ୍ତି ସବୁବେଳେ ମହିଳା ଶକ୍ତିଟା। ଆପଣ ଗଲା ପଞ୍ଚାୟତ ଇଲେକ୍ସନ୍ ଦେଖିବେ, ଏବେ ନିଶ୍ଚୟ ଦିନ ପଞ୍ଚାୟତ ଇଲେକ୍ସନ୍ ହୋଇଛି, ପଞ୍ଚାୟତରେ କିଏ ଜିତିଛି? ବିଜେଡ଼ି ଜିତିଛି, ଏଥିରେ ତ କିଛି ଭୁଲ ନାହିଁ ନା। ବେଶ ରୋଚକ ହେବ ଧାମନଗର ଉପନିର୍ବାଚନ। ତେବେ ରାଜନୀତିର ସମୀକରଣକୁ ଆଲୋଚନାକୁ ନେଲେ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରି ବିଜେଡି ଡ୍ରାଇଭର ସିଟ୍ରେ ରହିଛି ବୋଲି ଏକ ପ୍ରକାର ଚର୍ଚ୍ଚା ଚୋର। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।